ନା ବାଟବଣା ତ ହଉଛି, ଏଟା ସ୍ପଷ୍ଟ ହେଇ ସାରିଲାଣି। ରାଜନୈତିକ ଦଳ ମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ନିଜର ଆନ୍ଦୋଳନ ଜାରି ରଖିଛନ୍ତି। ଗତକାଲି ଆମର ପରୀ ରଥ ଯୋଉଟାକି ସାରା ରାଜ୍ୟରେ ବୁଲି ସାରା ଜିଲ୍ଲାରେ ବୁଲି ଲୋକଙ୍କୁ ଜାଗ୍ରତ କରୁଥିଲା ଯେ କିପରି ଭାବରେ ସରକାର ଶିଶୁମାନଙ୍କୁ ନ୍ୟାୟ ଦେଇପାରୁନାହିଁ। ସଙ୍ଗେ ସଙ୍ଗେ ଗତକାଲିର ଘଟଣା ଯୋଉ ସ୍ୱାତିର ଶବ ମିଳିବା, ପୁଣି ସୁନାବେଡ଼ା ସେମିଳିଗୁଡ଼ାରେ ଗୋଟେ କୂଅ ଭିତରୁ ଗୋଟେ ଆଉ ଗୋଟେ ଶବ ମିଳିବା, ଏବଂ ବାଲିଆପାଳରେ ଗୋଟେ ଛୋଟ ଶିଶୁ କିପରି ଭାବେ ନିର୍ମମ ହତ୍ୟା କରିବା, ଏବଂ ପିହୁର ବର୍ତ୍ତମାନ ସୁଦ୍ଧା ଖବର ଖୋଜ ଖବର ନ ମିଳିବା, ଏସବୁ ଗୋଟେ ଦିଗକୁ ସ୍ପଷ୍ଟ କରୁଛି ଯେ ସରକାର ଶିଶୁ ସୁରକ୍ଷା, ମହିଳା ସୁରକ୍ଷା ଏବଂ ଜନସାଧାରଣଙ୍କ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ଏବଂ ପରୀ କଥାରେ ବି ଠିକ ସେଇଭଳିଆ ହେଇଛି, କିପରି ସରକାରର ଅଫିସର ମାନେ IG ରେଙ୍କର ଅଫିସର ମାନେ ବଡ ବଡ ଅଫିସର ମାନେ କିପରି ଭାବରେ ସରକାରଙ୍କୁ ଭୟଭୀତ ହେଇ ନ୍ୟାୟ ଦେବାରେ ପଛଉଛନ୍ତି, ସେ ଆପଣ ଆପଣଙ୍କ ଅର୍ଗସ ମାଧ୍ୟମରେ ସ୍ପଷ୍ଟ କରିସାରିଛନ୍ତି। ଆଜି ହାଇକୋର୍ଟରେ ହିୟରିଂ ଅଛି, ଆଜି ଶୁଣାଣି ହବ ଯେ ଯୋଉ କଥା ଯେ CBI ତଦନ୍ତ ପାଇଁ ପିଟିସନ ଦାଖଲ ହେଇଥିଲା, ଇଏ ବଡ଼ କଥା ହେଉଛି ଯେ ରାଜ୍ୟ ସରକାର ଅନ୍ଧାରରେ ରଖିଲେ, ଆପଣମାନଙ୍କୁ ବି ବିରୋଧୀମାନଙ୍କୁ ବି ଅନ୍ଧାରରେ ରଖିଲେ। ଯେହେତୁ ବିଧାନସଭାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ କହୁଛନ୍ତି କୋର୍ଟ ମନିଟର SIT ତଦନ୍ତ ହବ, ତାହେଲେ ଇଏ କାହିଁକି ମନ୍ତ୍ରୀ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ସେଠି ଜଣେ ଜଣେ ପାତ୍ର ବି ଆସୁଛନ୍ତି, DG ମହାଶୟ ମୁହଁ ବୁଲେଇକି ପଳାଉଛନ୍ତି, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କେଉଁଠି ଅଛନ୍ତି ପଦୁଟିଏ ବି କହୁନାହାନ୍ତି। ପରି ପିହୁ କେସ୍ ଆସିଲାଣି, ସ୍ୱାତିକୁ ମାରି ଦିଆଗଲା, ସେପଟେ ବାବୁଲା କଥା ଆସୁଛି, ଏତେ କେସ୍, ଛୋଟ ଛୁଆଙ୍କ କଥା କେହି ମୁହଁ ଖୋଲୁନାହାନ୍ତି। ଯେହେତୁ କି ସରକାରଙ୍କ ପାଖରେ ସଂଖ୍ୟା ଗରିଷ୍ଠତା ଅଛି, ତ ସେମାନେ ତାଙ୍କୁ ସୁହାଇଲା ଭଳିଆ କାମ କରୁଛନ୍ତି, ତାଙ୍କୁ କିପରି ଭାବରେ ତାଙ୍କୁ ଠିକ ଲାଗିବ, ସେ ଲୋକଙ୍କର ସ୍ୱାର୍ଥ ପ୍ରତି ଲୋକଙ୍କୁ ନ୍ୟାୟ ଦେବା ପ୍ରତି ବିଲକୁଲ ଚିନ୍ତିତ ନୁହନ୍ତି। ଏବଂ ଆଜି ହାଇକୋର୍ଟରେ ଯୋଉ ଶୁଣାଣି ଅଛି, ଆମେ ଆଶା କରୁଛୁ, କାରଣ ଓଡ଼ିଶା ସରକାର, ଓଡ଼ିଶାର ପୋଲିସ ପ୍ରଶାସନ ବିଭାଗ ଉପରେ ତ ଆଉ କାହାର ଭରସା ନାହିଁ, ତେଣୁକରି ହାଇକୋର୍ଟରୁ ଯାହା ରାୟ ଆସିବ ତାକୁ ସମ୍ମାନ ଜଣେଇକି ଏ ସରକାର ସେଭଳି ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବ ବୋଲି ଆମର ଆଶା ଏବଂ ଭରସା। କାରଣ SIT ତଦନ୍ତ ଉପରେ ଓଡ଼ିଶାବାସୀଙ୍କର ସମ୍ପୂର୍ଣ୍ଣ ରୂପେ ଆସ୍ଥା ତୁଟିଗଲାଣି, ଯେତେବେଳେ ଜଣାପଡ଼ିଲା, ଯୋଉ ଦିନ ଜଣାପଡ଼ିଲା, ଯୋଉ କ୍ଷଣରେ ଜଣାପଡ଼ିଲା ଯେ ଇଏ ହାଇକୋର୍ଟ ମନିଟରିଂ ନୁହଁ, ଦଳ ତରଫରୁ ଯେ ସମ୍ପୂର୍ଣ୍ଣ ଭାବେ ଗୋଟେ ବିବରଣୀ ଦିଆଯାଉ ଏବଂ ସରକାରଙ୍କ ତରଫରୁ ଜାରି କରାଯାଉ ଯେ କାହିଁକି ପିଲା ହଜିଲେ ଏବଂ ସରକାର କଣ ଏକ୍ସନ ନେଇଛନ୍ତି। ତତ୍ ସଙ୍ଗେ ସଙ୍ଗେ ସରକାର ଯୋଉ ଉଦ୍ୟମ କରୁଥିଲା ଏ ଘଟଣାକୁ ଚାପି ଦେବା ପାଇଁ, ବର୍ତ୍ତମାନ ମୁଁ ଭାବୁଛି ଆଉ ଚାପି ପାରିବେ ନାହିଁ, କାରଣ ସମସ୍ତ ଅଣରାଜନୈତିକ ଅନୁଷ୍ଠାନ, ସମସ୍ତ ରାଜନୈତିକ ଦଳ ଏବଂ ବର୍ତ୍ତମାନ ହାଇକୋର୍ଟ ମୁଣ୍ଡ ଖେଳାଇଲାଣି, ହାଇକୋର୍ଟର କୋଉ ନିର୍ଦ୍ଦେଶ ଆସିବ ସେ ତା ପ୍ରତି ମଧ୍ୟ ଆମେ ଅପେକ୍ଷା କରିବାକୁ ପଡିବ। ତ ଏଇ ବିଭିନ୍ନ ଚାପର ବଶବର୍ତ୍ତୀ ସରକାର ପରିଘଟଣାକୁ ଚାପିବା ପାଇଁ ସମ୍ପୂର୍ଣ୍ଣ ରୂପେ ଅସଫଳ ହେବେ, ଏବଂ ଯଦି ଆମେ ସମସ୍ତେ ପ୍ରୟାସ ଜାରି ରଖିବା ତାହେଲେ ତା ପୀଡିତା ପରିବାରକୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। କାରଣ ଲୋକେ ଚୁପ୍ ବସିବେ ନାହିଁ, ସରକାର ଯେପରି ଭାବରେ ଏ ଘଟଣାକୁ ଚାପିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କଲା ଗୋଟିଏ ପରେ ଗୋଟିଏ ସେ ବିଫଳ ହେଇ ଚାଲିଛି, ଏବଂ ଯୋଉଦିନ ପ୍ରକାଶ ପାଇଲା ଯେ ହାଇକୋର୍ଟ ମନିଟର ନୁହଁ ସେଥିରୁ ଜଣାପଡ଼ିଗଲା ଯେ ସରକାର ତାଙ୍କର ଲୋକଙ୍କୁ ବଞ୍ଚାଇବାକୁ ଚାହୁଁଛି, ଏଇ ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ଚାହୁଁଛି, କିନ୍ତୁ କରିପାରିବେ ନାହିଁ ମୋର ଯାହା ବିଶ୍ୱାସ। ତାପରେ ସମସ୍ତଙ୍କୁ ଚକିତ କରୁଛି ଗୋଟେ OSRTC ର CMD ଯିଏକି ବସ୍ ଚଳାଚଳ ଦାୟିତ୍ୱରେ ଅଛନ୍ତି ରାଜ୍ୟର, ସେ କଣ ତଦନ୍ତ କରିବେ, ତଦନ୍ତ ଭାର ନେଇକି ତଦନ୍ତ କରିବେ, ଏବଂ ଯୋଉ ପ୍ରକାର ଭାବରେ ଏରୋଗେଣ୍ଟଲି ସେ କଥା କହୁଛନ୍ତି, ଧମକ ଦଉଛନ୍ତି ଅନ୍ୟମାନଙ୍କୁ ମୋବାଇଲ ଫୋନ ଦ୍ୱାରା, ଏବଂ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ରିକ୍ୱେଷ୍ଟ କିଏ ଜଣେ କରିଥିଲେ ସାହାଯ୍ୟ ସହଯୋଗ କରିବା ପାଇଁ, ତ କେମିତି ଧମକ ଦଉଛନ୍ତି, ଏଭଳିଆ ଲୋକଙ୍କ ଠାରୁ ଆମେ କଣ ଆଶା କରିବା ଓଡ଼ିଶାବାସୀ। ଏବଂ ଓଡ଼ିଶା ସରକାର ଏଭଳିଆ ଅଫିସରକୁ ନିଯୁକ୍ତି ଦେଇଛି ଯେ ଗୋଟେ ପରୀ ଭଳି ଗୋଟେ ସ୍ପର୍ଶକାତର ଘଟଣାର ତଦନ୍ତ ପାଇଁ ଏ ସମସ୍ତଙ୍କୁ ବ୍ୟତୀତ କରିଛି, ତେଣୁକରି ଏ ତଦନ୍ତ ଉପରେ ଆମର ବିଶ୍ୱାସ ନାହିଁ। ଆଜି ଆମେ ସମସ୍ତେ ଅପେକ୍ଷା କରିବା ତା ଜନ୍ମଦିନରେ ଯେ ହାଇକୋର୍ଟର ଗୋଟେ ଠିକ ରାୟ ଆସିବ, ଏବଂ ସମସ୍ତେ ଆମେ ମାନ୍ୟବର ହାଇକୋର୍ଟର ରାୟକୁ ମାନିକି ସେ ଅନୁସାରେ ତଦନ୍ତ ହବ ବୋଲି ଆମେ ସମସ୍ତ ଅପେକ୍ଷାରେ ବସିଛୁ, ଦେଖିବାକୁ ରହିଲା ମାନ୍ୟବର ହାଇକୋର୍ଟ କଣ ରାୟ ଦେଉଛନ୍ତି। ଯୋଉଦିନ ପରୀର ମା ବାପା ଆମକୁ କହିଲେ ଯେ ପୋଲିସ ଆମକୁ ଟଙ୍କା ଯାଚୁଥିଲେ, ଏବଂ ଠିକ ଏପରି ଆପଣଙ୍କର ମନେ ଥିବ କୁନ୍ଦୁଲିରେ ମଧ୍ୟ କୁନ୍ଦୁଲିର ମାଆକୁ ଏବଂ ଖୁଡ଼ିକୁ 5 ଲକ୍ଷ ଟଙ୍କା ଯୋଚା ଯାଇଥିଲା, ଏବଂ ଯୋଉଦିନ ସେ ଆତ୍ମହତ୍ୟା କଲା ପୋଲିସ ପ୍ରଥମେ ତା କବାଟ ଭାଙ୍ଗି ଘର ଭିତରେ ବସିକି ଯୋଉ ଝିଅଟା ସୁଇସାଇଡ ନୋଟ ଟା ଲେଖିଥିଲା ସେ ନୋଟ ଟାକୁ ପ୍ରଥମେ ବାହାର କରିକି ନେଇଗଲେ। ତ ପୋଲିସର ଏଇ ଘଟଣା ଗୁଡାକୁ, ନାବାଳିକ ମାନଙ୍କର ଘଟଣା ଗୁଡାକୁ ଚପେଇବା ପାଇଁ ସବୁବେଳେ ଉଦ୍ୟମ ରହୁଛି, ଏବଂ ଏଥିପାଇଁ ନ୍ୟାୟ ଉପରେ ଆଉ ଭରସା ରହୁନି କାହାର।